ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା କାଳରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି ଅସାଧୁ ବେପାରୀ। କଟକର ତୁଳସୀପୁର କନିକା ସ୍ଥିତ ଏକ ହୋଲସେଲ୍ ଗୋଦାମ ଉପରେ ଚଢ଼ଉ କରି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଓ ପୋଲିସ ଫାବି ଫିରାବର ସହିତ ସାତ ପ୍ରକାର ନକଲି ଔଷଧ ଜବତ କରିଛନ୍ତି। ଏହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। କଟକରୁ ଏଭଳି ନକଲି ଔଷଧ କାରବାର ଚେର ରାଜ୍ୟର 11 ଜିଲ୍ଲା ସମେତ କୋଲକାତା ଗ୍ୟାଲେରୀ ଆଦି ଅଞ୍ଚଳକୁ ମାଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହିମାଚଳ ପ୍ରଦେଶର ସୋଲନଠାରେ ଥିବା ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ସଂସ୍ଥାର ଲେବୁଲରେ ଏହିସବୁ ଔଷଧ ପ୍ରସ୍ତୁତ ହୋଇଥିଲା ବେଳେ ବାସ୍ତବରେ ସେହି ସଂସ୍ଥା ଏହି ଔଷଧ ଏବେ ତିଆରି କରୁନାହିଁ। ଗୋଦାମରେ ବର୍ତ୍ତମାନ ଚଢ଼ଉ କରାଯାଇ 30 ପେଟିର ଥିବା 22,680 ଷ୍ଟ୍ରିପ୍ ଥଣ୍ଡା, କାଶ ଓ କରୋନା ଜନିତ ଔଷଧ ଜବତ କରାଯାଇଛି। ଗ୍ୟାଲିୟର ଯାଇଥିବା ନକଲି ଫାବିଫିରାବର ଔଷଧ ସମ୍ପର୍କରେ ମଧ୍ୟପ୍ରଦେଶ ସରକାର ଅବଗତ କରାଯାଇଛି ଏବଂ ଘଟଣା ସମ୍ପର୍କରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି ବୋଲି କହିଛନ୍ତି କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଇନ୍ସପେକ୍ଟର ୱାନ୍ ଜଗନ୍ନାଥ ମଲ୍ଲିକ। ଏହି ଔଷଧ ସବୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରାଉରକେଲା, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, ମାଲକାନଗିରି, ବାରିପଦା, ଜୟପୁର ଜିଲ୍ଲାର ବିଭିନ୍ନ ଔଷଧ ଦୋକାନକୁ ଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଯେଉଁସବୁ ଜିଲ୍ଲାକୁ ଏହି ନକଲି ଔଷଧ ଯାଇଛି ସେହିସବୁ ଜିଲ୍ଲାଗୁଡ଼ିକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଏପ୍ରିଲ ମାସରୁ ଏଭଳି ନକଲି ଔଷଧ ବେପାର କାରବାର ହୋଇଥିବାରୁ ପରିମାଣ 10 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଏଭଳି ନକଲି ଔଷଧ କାରବାର ଏବେ କଟକର ଅନ୍ୟ କେତେକ ସ୍ଥାନରେ ଚାଲିଛି ବୋଲି ବ୍ୟବସାୟୀ ସହ ଜଡ଼ିତ ଜଣେ ବ୍ୟକ୍ତି ସୂଚନା ଦେଇଛନ୍ତି। ରୋଗୀଙ୍କ ଜୀବନ ସହିତ ଖେଳୁଥିବା ଏଭଳି ବ୍ୟବସାୟୀଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ବିଭାଗ ର୍ୟାକେଟ୍ରେ ପର୍ଦ୍ଦାପାଶରେ କେତେ ସଫଳ ହେବ, ତଦନ୍ତ କେତେ ବାଟ ଆଗେଇବ, ଏହା ପଛରେ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଯେଉଁ କରୋନା ରୋଗୀଙ୍କ ଜୀବନ ସହିତ ବର୍ତ୍ତମାନ ଖେଳାଯାଉଛି, ଯେଉଁ ଅଲଗା ବି ରୋଗୀଙ୍କ ସହିତ ଯେଉଁମାନେ କରୋନାରୁ ବିନା କରୋନା ରୋଗୀ ବି ଯେଉଁମାନେ ଅଛନ୍ତି, ଥଣ୍ଡା ପାଇଁ ମେଡ଼ିସିନ୍ ନେଉଥିବେ, ନକଲି ଔଷଧ ପାଇଥିବେ, ନିଶ୍ଚିତ ଭାବରେ କେତେ ଦୂର ଏଇଟା ଠିକ୍ ଭୁଲ ନିଶ୍ଚିତ ଭାବରେ ତଦନ୍ତ ପରେ ତ ନିଶ୍ଚିତ ଜଣାପଡ଼ିବ। କାରଣ ତଦନ୍ତ କେତେ ଦୂର ଆଗେଇବ ସେଇଟା କାହାକୁ ବି ଜଣା ନାହିଁ। କାରଣ ଏମିତି ଚାଲିଛି କଟକର, କାରଣ କଟକ ପ୍ରଥମ ନୁହଁ, ଆ ପୂର୍ବରୁ ସବୁ ନକଲିର ପର୍ଦ୍ଦାଫାସ ବହୁତ ପ୍ରକାର ଜିନିଷରେ କଟକ ସହର ବହୁତ ପ୍ରକାର ନକଲି ଜିନିଷ କାରବାରରେ ପର୍ଦ୍ଦାଫାସ କରାଯାଇଛି। ତା ସହିତ ବର୍ତ୍ତମାନ ସବୁଠାରୁ ଯେଉଁଟା ବଡ଼ ଔଷଧ ମାନେ କରୋନା ସମୟରେ ଔଷଧ ସହିତ ବି ନକଲି କରାଯାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ବିଷୟରେ ଯଦି କିଛି କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।